ଚାଉଳ ଚାଉଳ ଅର ଚାଉଳ ବସୁମତୀ ଚାଉଳ କିଏ ଖାଇବ ଆଜି ଏ ଖାଇବ ତ ଚେହେରା ବଦଳି ଯିବ ଚାଉଳ ଚାଉଳ ଅରୁଆ ଚାଉଳ ଆହା ଦେଶୀ ଚାଉଳ ବାସୁମତୀ ଚାଉଳ ଆଉ ଡାକି ହବନି ମୋ ବୋପାଲୋ ଏ ଚାଉଳକୁ ଧରି ଆଉ କେତେ ବାଟ ଚାଲିବ ହଁ ଆଗରେ ଗୋଟେ ବଡ଼ ବଜାରଟେ ଅଛି ସେଇ ଜାଗା ଯିବାକୁ ହେଲେ ଟିକେ ବସି ପଡ଼ିବି ମୋ ଥକା ମେଣ୍ଟି ସାରେ ତାପରେ ଯୋଉ କଥା ମୋ ବୋପା ବାପାଲୋ ମୋ ବୋପାଲୋ କେଟ ବଡ କୋଠା ଆରେ ତାଙ୍କ ଘରେ ଭାକୁର ତୁ ଦେଇଦେଲୁ ହଁ ହଁ ବାସ ବାସ ବଢିଆ ବଢିଆ ହଁ ତାଙ୍କର ପାକା ବୋର୍ଡ ମିଳିବା ଦରକାର ବଢିଆ ବଢିଆ ହଁ ହଁ ହଉ ହଉ ରଖିଦେ ହଁ ମାଲୁ କେଚି ଗଲା ରେ ଅଇ ଏଇଟା ତମର ଆଜ୍ଞା ଆଜ୍ଞା ଆପଣ ନେବେ କି କଣ ଭିତରେ ପୁରା ଦେଶୀ ବାସୁମତୀ ଏଇଠି ଗୋଟାଏ ଫୁଟା ଫୁଟାଇ ଦେବେ ଟିକେ ନାଗରୁ ଘିଅ ପକେଇଦେବେ ଗୁଆ ଘିଅ ତାପରେ ଦେଖିବେ ଗାଁଟା ସାରା ପୁରା ଭାସିବ ଆଉ ବାସିବ ପୁରା ତମ ନାଁଟା କଣ କହିଲା ଇଏ ପରୁଆ ଓହୋ ତମେ ନେଇକି ଆଇଛ ଅରୁଆ ଆଉ ଶୁଣ ତମେ ଯୋଉ ନେଇକି ଆଇଛ ଏଠି କିଛି ହବନି ଆଜ୍ଞା ମୁଁ କେଡ଼େ ବୋକଟା କହିଲେ ହଁ ଆଉ ମୁଁ ବି କଥାଟା କ'ଣ ଜାଣିନି ଆଜ୍ଞା ଇଏ ପୁରା ସହର ଇଏ ଘରେ ଯଦି ଫୁଟିବ ସେ ଘରେ ଜମା ବାସିବନି ହେଲେ ଆମ ଗାଁରେ ଥାଉ ଥାଉ ରେ ବାପା ପରୁଆ ଥାଉ ତୋ ବାସନା ସେତିକି ରଖ ବୁଝିପାରିଲୁ ସେ ବାସନା ଆମକୁ ଦେଖା ନେଇକି ଆମର ଦରକାର ନାହିଁ ହେଲା ମୋତେ ଗୋଟେ କଥା କୁହ ଏଇଟା କ'ଣ ଏଠି ରଖିବା ଜାଗା ଆପଣ ବସିବେ କି ହଁ ଟିକେ ରୁହନ୍ତୁ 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 ଆଜ୍ଞା ବସ ପାଗଲ ଆଣିକି ମୋ ଉପରେ ଥୋଇ ଆଉ କୋଉଠି ଜାଗା ନାହିଁ ଆଜ୍ଞା ଇଏ ଉଷୁନା ଚାଉଳ ହେଇଥିଲେ ଚଳିଥାନ୍ତା ଅରୁଆ ଚାଉଳ ଅରୁଆ ଚାଉଳ ଥାଉ ଥାଉ ଏତେ ଜୋରେ ତମେ ଗାଓ ନା ପାଇଲ୍ସ ପାଇଲ୍ସ ହେଇଯିବ ଆଜ୍ଞା ଆଜ୍ଞା ଗୀତଟା ଟିକେ କମ୍ପ୍ଲିଟ୍ କରିବାକୁ ଟିକେ ଦିଅନ୍ତୁ ହଁ ହଉ କମ୍ପ୍ଲିଟ୍ କର ତମର ଯାହା ହେଲା ମୋର କ'ଣ ନେବ ବାସୁମତୀ ଚାଉଳ ଅରୁଆ ଚାଉଳ ଅରୁଆ ଚାଉଳ ଦେଶୀ ଚାଉଳ ବାସୁମତୀ ଥାଉ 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 ନ ଡାକିଲେ ଲୋକ ନେବେ ନାଇଁ ଥାଉ ଆଉ ଡାକ ନାହିଁ ସିଆଡ଼େ ବହୁତ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ସୁଇସାଇଡ଼ କରିଦେବେ ତମ ଗୀତ ଶୁଣିକି ଥାଉ ଦରକାର ନାହିଁ ଆଜ୍ଞା ଅସଲ କଥା କ'ଣ ଜାଣିଛନ୍ତି କ'ଣ ଇଏ ହଉଛି ଲକ୍ଷ୍ମୀ ହଁ ଆକୁ ଜମା ତଳେ ଥୋଇ ହବନି କି ଗୋଡ଼ ମାରି ହବନି ଆଚ୍ଛା ହଉ ଠିକ୍ ଅଛି ଯଦି କହୁଛନ୍ତି ମୁଁ ଆକୁ ମୋ କୋଳରେ ଧରିକି ବସି ପଡ଼ୁଛି ଆଉ ନିଜ ଜିନିଷକୁ ନିଜେ ହାଇତି କରିକି ରଖବା ବାବୁଲା ଜେନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପିସ୍ ବାବୁଲା ହଁ ହଁ ମୁଁ ଆପଣଙ୍କୁ ଦେଖିକିରି ସବୁ ବୁଝେଇ ପାରିଲି